ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଇଟା ହେଉଛି ମୋର ସାବିତ୍ରୀ ବ୍ରଦର ବ୍ଲଗ୍, ଯେନ୍ଟାକି ମୁଇଁ ରେଡ଼ି ସେଠି ନେଲ୍ ପୋଲିସ୍ ନେ ଲଗେଇଥି, ମୋର ବାବୁ ଲଗେଇ ଦେଉଛି, କେତେ ସୁନା ପିଲାଟିଏ ଯେ।
କେତେ ଥର ବୁଲିବୁ? ଦେଖ ଗାଇସ୍, ମୋର ମା ଶାଢ଼ୀ ପୋଡ଼ିଗଲା। ମୋର ମା ଏଇଟା ଶାଢ଼ୀ ଖରାପ ହେଇଗଲା ବେଲେ ମୋର ମାର ମନ ନାନ ଏ ଶାଢ଼ୀ ବହୁତ ସୌକେ ଘିନିଥିଲା। ସେ ଜାଗାରେ ମୁଁ ସାବିତ୍ରୀ ବ୍ରତର କାହାଣୀ ପଢ଼ି ନା ପାରିଲି, କାରଣ ମୁଁ ବୁକ୍ ନେବାଟା ଭୁଲି ଯାଇଥିଲି। ତ ମୁଁ ଆସିକିରି ବର ପିପଲରେ ଫେର୍ ଗୋଟିଏ ଦୀପ ଜାଲିକିରି ସାବିତ୍ରୀ ବ୍ରତର ଷ୍ଟୋରୀ ମୁଁ ପଢ଼ୁଛେ। ଯାଉଛେ ଖାଇ।